हेलो एवरीवन आपन मानको स्वागत करू छी मोर नुवा फर्स्ट ब्लॉग रे। तो आपन माने केमिति आछन जी आशा करू आपन माने समस्त भलो रहथिबे। तो अगरी चौदर ब्लॉग आनी भाभी के पर चढ़ल चौदर ये पटना बीच पाए कि हमें ब्लॉग आनी पाले नी। तो आज रो ब्लॉग ता होकि हमर जो माने बाइक चलो जथि बट से माने सेफ्टी प्रति बिल्कुल भी ध्यान दौना भाई। तुम जिते लक्ष दे लक्ष दु लक्ष अढ़े लक्ष पांच लक्ष दस लक्ष हजार लक्ष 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 बाइक चल भाई निज जीवन तो आगे बचेबार अच्छे ना। तो आज मुझे कहना चाहिए पाँचटा राइडिंग जैकेट बजेट भितर भल भल रईडिंग जैकेट मुझे मो तरफ रिव्यू हिसाब से रैंक देती फास्ट स्टार्ट करें तौर मैं पांच नंबर स्टार्ट कर आ एक नंबर अच्छी सब पॉपुलर ब्रांड जैकेट आउ तार कॉस्ट भी बहुत कम। हाँ मैंने एत हाई फाई तो है आज वीडियो देखते सब्सक्राइब जमा करना प्लीज वीडियो को लाइक कर सब्सक्राइब करते बहुत सारा भल पाइबा दिखते सपोर्ट करते भाई। वीडियो बनाऊँगी आपण कि आपंकी नलेज मो पास अच्छे आप नदी आपण किसी जाणी किसी भूल भड़का रोच मो पा तो प्लीज मत कमेंट जना आदि रिसेंट रिसेंट रईड कौटे जाऊे कौन करुचे कौन चलती तुम इनस्टाग्राम आईडी अच्छी फॉलो करते रिप जीन पिंधि स्टाइल मारि कि मो सार्ट बटन खोल स्टाइल मार भाई मना ना बट निजर सफी का आगे देखार अच्छी। तो राइडिंग जैकेट रे कौन छोट मोट ईर हेलमेट लगे राइडिंग जैकेट रे कौन हुए छोट मोट एक्सीडेंट आप जो कि सीवियर इंजर्ड हबार थी सभी सीवियर इंजर्ड हे आम लिस्ट पांच नंबर जैकेट हो जमा कंपनी तरफ आ तार फिडबैक आपमा कंपनी तरफ आर रेट हूँ पांच हजार अणाशी टा मैं फाइव थाउजेंड अशी टाइम भरी दे मैं टोटाल कह मैंने फाइव थाउजेंड वन हंड्रेड एक आठ टाइम आपको यार स्पेशल क्वालिटी रही बजेट पाएंगे।
ତାପରେ ଆପଣଙ୍କୁ ମିଳୁଛି ପଲିସି ସର୍ଭିସ୍ ଆଉ କିଛି ପ୍ରୋଟେକ୍ଟର୍ ମିଳୁଛି। ଏଇଟା ମାନେ ଅନ୍ଲି ଜ୍ୟାକେଟ୍ ଟାଇପ୍ର ଅଛି। ଯେଉଁମାନେ କହୁଥିବେ ଯେ ମୋ ପ୍ରୋଟେକ୍ଟର୍ ଲାଗିଲେ ମୋତେ ହେଭି ହେଇଯିବ ଇଏ ହେଇଯିବ, ତ ସେମାନେ ଏଇଟାକୁ ୟୁଜ୍ କରିପାରିବେ। ଆଉ ଯଦି ଆପଣମାନେ ଏକ୍ସଟ୍ରା ଆଇରନ୍ କରିବା ପାଇଁ ଚାହୁଁଛନ୍ତି ତ ଆପଣ ସେ ଲେବଲ୍ ଟୁ ଲେବଲ୍ ଥ୍ରୀ ଲେବଲ୍ ୱାନ୍ ଯେଉଁ ପ୍ରୋଟେକ୍ଟର୍ ଆପଣଙ୍କୁ ପସନ୍ଦ ସେଟାକୁ ଆଣିକି ତା ଭିତରେ ଚେନ୍ ଆଉ ଜିପ୍ ସବୁ ଦେଇଛି, ତ ତା ଭିତରେ ଆଣିକି ଆପଣ ଆଡ଼ଜଷ୍ଟ କରିକି ଆଡ଼ଜଷ୍ଟ କର ତା'ର ମିଳୁଛି, ତ ସେ ସେଇ ହିସାବରେ ବନା ହେଇଛି। ତ ଆପଣମାନେ ସେ ପ୍ୟାଡ଼୍ ପୁରା ଆଣିକି ଲଗାଇ ପାରିବେ। ଆଉ ଯଦି ଆପଣଙ୍କୁ ଲେବଲ୍ ଟୁ ପସନ୍ଦ କି ଲେବଲ୍ ଥ୍ରୀ ପସନ୍ଦ ହେଉଛି ଆପଣ ତାକୁ ଇନକ୍ରିଜ୍ କରିପାରିବେ। ଇଏ ବି ହେଉଛି ଫ୍ୟାବ୍ରିକ୍ ପଲିଷ୍ଟର୍ ଆଉ ଜିପର୍ ଜ୍ୟାକେଟ୍, ଆଉ ଏଥିରେ ତ କିଛି ପ୍ରୋଟେକ୍ସନ୍ ନାହିଁ। ଆପଣ ସାହାଯ୍ୟରେ ଅଛି ଆପଣ ମୋତେ ମୋର କେବଳ ମାନେ ରେଟ୍ ପାଇଁକି ଆକୁ ବଜେଟ୍ ପାଇଁକି ଯାହାକୁ ମୁଁ ରଖିଛି। ୟାର ପ୍ରାଇସ୍ ହେଉଛି 3630 ଟଙ୍କା। ୟାର ଲିଙ୍କ ମଧ୍ୟ ମୁଁ ଆମାଜନ୍ରେ ଦେଇଦେଇଛି, ଆପଣମାନେ ଚାହିଁଲେ କିଣିପାରିବେ। ତ ବର୍ତ୍ତମାନ ମୁଁ ଟିକେ କାମରେ ଆସୁଥିଲି ଘରରେ, ତ ଭିଡ଼ିଓଟି ବହୁତ ଛୋଟ ହେବ, ଆପଣମାନେ ଜମା ସ୍କିପ୍ କରନ୍ତୁନି। ଏକ ନମ୍ବର ଜାଗାରେ ଯେଉଁ ଦେଖିବାର ଅଛି ଆପଣମାନେ ସେଠାରେ ସ୍କିପ୍ କରନ୍ତୁ ନାହିଁ। ତ ଆମ ଲିଷ୍ଟର 3 ନମ୍ବର୍ରେ ଅଛି ସେଇ ପୁଣି ୟାମାହାର ଜ୍ୟାକେଟ୍, ଯେଉଁଟାକି 5 ନମ୍ବର୍ ଜ୍ୟାକେଟ୍ ଠାରୁ ଟିକିଏ ଭଲ କ୍ୱାଲିଟିର ଅଛି। ଏଥିରେ ହେଉଛୁ ମାନେ କାର୍ବୋନେଟେଡ୍ ପଲିଷ୍ଟର୍ ଦିଆଯାଇଛି, ଆଉ ୟାର ରେଟ୍ ହେଉଛି ଆପଣଙ୍କୁ ମାନେ ତା ପାଖରୁ ଟିକିଏ ଅଧିକ ଦେଖାଯିବ, 5,990 ଟଙ୍କା। ତା'ର ଆପ୍ରୋକ୍ସିମେଟ୍ ବି କହିବା ପାଇଁ ଗଲେ ପୁରା ରାଉଣ୍ଡ ଫିଗର 6,000 ଟଙ୍କା ଆପଣଙ୍କୁ ଲାଗିବ। ଆଉ ଏଥିରେ ଅଛି ସାର୍ଟିଫାଏଡ଼୍ ଲେବଲ୍ ଟୁର ଆର୍ମର୍ ଦିଆ ପ୍ରୋଟେକ୍ଟିଭ୍ ଦିଆ ଲେବଲ୍ ଟୁ ୟା ଲେବଲ୍ ଥ୍ରୀ ନାହାନ୍ତି ଆପଣ ଚେକ୍ କରିଦେଇପାରିବେ। ଏଇଟା ହେଉଛି ବାଲେଶ୍ୱର ଓଭରବ୍ରିଜ୍, ଆଉ ଝଗଡ଼ା ଲାଗିଗଲେ ଭାଇ ମାଲ୍ ଚୁଡ଼ି ଝଗଡ଼ା ଭାଇ ଚୁଗାଳି। ତ ଏଥିରେ ମେ ବି ଲେବଲ୍ ଥ୍ରୀର ପ୍ରୋଟେକ୍ଟର୍ ଲାଗିଛି, ତ ଏଥିରେ ବି ଆପଣଙ୍କୁ ତା ଭଳିଆ ମିଳିଯିବ, ସେ ୟମାର ସେମ୍ କିଂ ଭଳିଆ ମିଳିଯିବ। ତା'ର ଆର୍ମ ପ୍ରୋଟେକ୍ଟର୍ ମାନେ ଯେଉଁଟା ନି ସୋଲ୍ଡର୍ ପ୍ରୋଟେକ୍ଟର୍, ଆଉ ଆର୍ମ ପ୍ରୋଟେକ୍ଟର୍, ବ୍ୟାକ୍ ପ୍ରୋଟେକ୍ଟର୍। ତ ମୁଁ ଯେଉଁ DSG ଜ୍ୟାକେଟ୍ ୟୁଜ୍ କରେ ତା'ର ଫ୍ରେମ୍ ସ୍ଲାଇଡ଼ର୍ ଫ୍ଲାଇଡ଼ର୍ ସବୁ ଅଛି, ଏଲ୍ବୋ ସ୍ଲାଇଡ଼ର୍ ଏଲ୍ବୋ ପ୍ରୋଟେକ୍ଟର୍ ଏସବୁ ମିଳିଯିବ ଏଥିରେ। ତ ମୁଁ ଯେଉଁ ଜ୍ୟାକେଟ୍ଟା ୟୁଜ୍ କରୁଛି ତା'ର ଫ୍ରେମ୍ ସ୍ଲାଇଡ଼ର୍, ତ ମୁଁ ଯେଉଁ ଜ୍ୟାକେଟ୍ଟା ୟୁଜ୍ କରୁଛି ଆପଣମାନେ ସେଟାର ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିସାରିଛି। ତ ଫ୍ୟାନ୍ ମୁଁ ତ ଜାଣିଛି ଭାଇ ଦୁନିଆରେ ମାନେ ପ୍ରାୟତଃ ଇଣ୍ଡିଆରେ ବେଶୀ ୟମାର R15 MT15 ବିକ୍ରି ଚାଲିଛି, ମାନେ ତା'ର ୟୁନିଟ୍ ବହୁତ ସେଲ୍ ହେଉଛି। ତ ଆପଣମାନେ ଚାହିଁଲେ ଯେଉଁ କମ୍ପାନୀର ଯେଉଁ ବ୍ରାଣ୍ଡର ବାଇକ୍ ୟୁଜ୍ କରୁଛନ୍ତି ସେଇ ବ୍ରାଣ୍ଡର ରାଇଡ଼ିଂ ଜ୍ୟାକେଟ୍ ବି ୟୁଜ୍ କରିପାରିବେ। ତ ନେକ୍ସଟ୍ ଟାଇମ୍ ମୁଁ ଆପଣଙ୍କ ପାଇଁ ଆଣିମି। ତ ଆପଣମାନେ ଯଦି ୟୁଜ୍ କରୁଛନ୍ତି ତ ଗ୍ଲୋଭ୍ସ ବି ତ ୟୁଜ୍ କରିବା ଦରକାର ନା, ତ ମୁଁ ଆପଣଙ୍କ ପାଇଁ ଆଣିମି ବଜେଟ୍ କାର୍ଡ଼ ୟୁଜ୍ ଗ୍ଲୋଭ୍ସ। ମାନେ ଆପଣମାନେ ବଜେଟ୍ ମୋତେ କମେଣ୍ଟରେ କୁହନ୍ତୁ ଯେ କେତେ ବଜେଟ୍ ଭିତରେ ଗ୍ଲୋଭ୍ସ ଆପଣମାନେ ମାନେ ବହୁତ ଭାଇ ବହୁତ ଜଣଙ୍କର ଡ୍ରିମ୍ ବାଇକ୍ ଅଛି ଜେଡ୍ ନ ତ ମୁଁ ବି ଜାଣିଛି, ଆମର ବି ଥିଲା। ତ ଆଜିକାଲି ରିଲ୍ସ 2 ନମ୍ବର୍ ଜ୍ୟାକେଟ୍ରେ ଆସୁଛି ଆମର ନା TVS ନା ୟମାହା, ପ୍ରାୟତଃ ଲୋକ ତା'ର ହେଲମେଟ୍ ବହୁତ ୟୁଜ୍ କରିବା ପାଇଁ ପସନ୍ଦ କରନ୍ତି। ଏକ୍ଜର୍ ଗ୍ରୁଜ୍ ଟୁ ଜ୍ୟାକେଟ୍ ଯାହାକି ଆପଣଙ୍କୁ 5,600 ସମଥିଂ, ମୋର ଆକ୍ଚୁଆଲି ମାଇଣ୍ଡ ମନେ ନାହିଁ, ଆପଣଙ୍କୁ ସ୍କ୍ରିନ୍ସଟ୍ ଆସିବ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଡିସପ୍ଲେ ହେଉଥିବ। ତ 5,600 ସମଥିଂ 600 ଏମିତି କ'ଣ ସେମିତି ସମଥିଂରେ ଆସୁଛି, ତ ମାନେ 5,700 ଧରିବା। ତ 5,700 ଭାଇ ଆପଣଙ୍କୁ ଏକ୍ଜର୍ ଜ୍ୟାକେଟ୍ ମିଳିଯିବ ଭାବି ପାରୁଛନ୍ତି, ତ ଗ୍ରୀନ୍ କଲର୍ରେ ଅଛି ଆଭେଲେବଲ୍। ତ ଆପଣମାନେ ଯେମିତି ୟୁଜ୍ ଚାହୁଁଛନ୍ତି ୟାର ଚେଷ୍ଟ ପ୍ରୋଟେକ୍ଟର୍ ପାଇଁକି ଆପଣଙ୍କୁ ଚେଷ୍ଟ ଦେଇଥିବ, ଆପଣ ଚେଷ୍ଟ ପ୍ରୋଟେକ୍ଟର୍ ପାଇଁ ବଟ୍ ପ୍ୟାଡ଼୍ ଦିଏନି। ତ ଆପଣ ୟାର ସେମ୍ ଥିଙ୍ଗ ସବୁଥିରେ ଥାଏ, ସବୁ ଜ୍ୟାକେଟ୍ରେ ନର୍ମାଲି ଆର୍ମ ପ୍ରୋଟେକ୍ଟର୍, ଏଲ୍ବୋ ପ୍ରୋଟେକ୍ଟର୍, ସୋଲ୍ଡର୍ ପ୍ରୋଟେକ୍ଟର୍ ଆଉ ବ୍ୟାକ୍ ପ୍ରୋଟେକ୍ଟର୍ ସବୁଥିରେ ଦେଇଥାଏ। ତ ଆଉ ସି ସାର୍ଟିଫାଏଡ଼୍ ଅଛି ଲେବଲ୍ ଟୁର ପ୍ୟାଡ଼୍ ଦେଉଛି ୟାର। ଆଉ ଆପଣମାନେ ଚାହିଁଲେ ୟାକୁ ଯେଉଁ ବାଇ କରିପାରିବେ ଆମାଜନ୍ର ତଳେ ଦିଆଯାଇଥିବା ଲିଙ୍କ୍, ଡେସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କ୍ରେ, ଏଗୁଡ଼ା କିଛି ପ୍ରମୋସନ୍ ଭିଡ଼ିଓ ନୁହେଁ ମୋର, ବାସ୍ ମୁଁ ଚାହୁଁଛି ଯେ ଯେଉଁମାନେ ସେଫ୍ଲି ବାଇକ୍ ଚଲାଉଛନ୍ତି ରାଇଡ଼ର୍ ରାଇଡ଼ିଂ କରିବା ପାଇଁ ପସନ୍ଦ କରୁଛନ୍ତି ସେମାନେ ସେଫ୍ଲି ରହନ୍ତୁ।
ସେମାନଙ୍କ ପାଇଁକି ଏଇଟା ଇଏ କରୁଛି। ତ ଏଇଟା ହେଉଛି ଆସୁଛି, ତ ନମ୍ବର ୱାନ୍ ବ୍ୟାକେଟ୍ ବିଷୟରେ କହିବା ପୂର୍ବରୁ ଭାଇମାନେ ପ୍ଲିଜ୍ ଦୟାକରିକି ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବହୁତ ଜଲ୍ଦି ମୁଁ ଆମର ଏକ ନମ୍ବର ଜ୍ୟାକେଟ୍ରେ ଆସୁଛି ESG ଏରିଏସ୍ ରେସିଂ ଜ୍ୟାକେଟ୍, ଯେଉଁଟାର ପ୍ରାଇସ୍ ହେଉଛି 6,400। ଆଉ ସ୍କ୍ରିନ୍ରେ ଆପଣ ଦେଖିପାରୁଛୁ ଯେ କେତେ ଭଲ ହେଇଛି ଜ୍ୟାକେଟ୍ଟା। ଏଥିରେ ଲେବଲ୍ ଟୁର ଆର୍ମର୍ ଆଉ ମାନେ ଲେବଲ୍ ଟୁର ଆର୍ମର୍ ନେଇ ପ୍ରୋଟେକ୍ଟର କହୁଛି, ଏଥିରେ ଲେବଲ୍ ଟୁର ଆର୍ମ ପ୍ରୋଟେକ୍ଟର, ଏଲ୍ବୋ ପ୍ରୋଟେକ୍ଟର, ସୋଲ୍ଡର ପ୍ରୋଟେକ୍ଟର, ବ୍ୟାକ୍ ପ୍ରୋଟେକ୍ଟର ସବୁ ମିଳୁଛି। ଆଉ ରିଫ୍ଲେକ୍ଟର ରାତିରେ ନାଇଟ୍ ରାଇଡ଼ିଂ କରିବା ପାଇଁ ଯାଇ ଆପଣ ପସନ୍ଦ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ସବୁ ଜ୍ୟାକେଟ୍ ଯେତିକି ବି ଜ୍ୟାକେଟ୍ ଦେଉଛି ସବୁ ଠିକ୍ରେ ଆପଣଙ୍କୁ ନାଇଟ୍ ରିଫ୍ଲେକ୍ଟର ମିଳିଯିବ। ଭାଇ ESG ର ଜ୍ୟାକେଟ୍ ସେଥିରେ 6,500 ଟଙ୍କାରେ ଭାବିପାରୁଛନ୍ତି ଆପଣ, ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ମୋ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ରେ ଯାଇକି ଆପଣ କିଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯଦି ଆପଣଙ୍କୁ